ଜୟ ଜଗନ୍ନାଥ। ଆଜିର କଥାବସ୍ତୁରେ ଆପଣମାନଙ୍କୁ ମୁଁ ଗଣେଶ ସ୍ୱାଗତ ଜଣାଉଛି। ନିଜର ଭୁଲ ମାନିବା ଆଉ ଦୋଷ ଛାଡ଼ିବାରେ କେବେ ଡେରି କରିବ ନାହିଁ, କାହିଁକି ନା ସମୟ ଯେତେ ଲମ୍ବା ହେବ, ସେଥିରୁ ମୁକୁଳିବା ସେତିକି କଷ୍ଟ ହୋଇଯାଇଥାଏ। ଜ୍ଞାନ ହେଉଛି ଟଙ୍କା ଅପେକ୍ଷା ଭଲ, କାରଣ ଟଙ୍କାକୁ ତୁମେ ରକ୍ଷା କରିଥାଅ, କିନ୍ତୁ ଜ୍ଞାନ ତୁମକୁ ରକ୍ଷା କରିଥାଏ। ଧନ, ଯୌବନ, ଜୀବନ କେବେ ସ୍ଥାୟୀ ନଥାଏ। ତଥାପି ଧନ ଥିଲେ ଲୋକ ଗର୍ବ ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏ ଲୋଭ କରେ। ଭଗବାନ କେବଳ ସେଠାରେ ନଥାନ୍ତି, ଯେଉଁଠାରେ ମଣିଷ ପ୍ରାର୍ଥନା ଓ ପୂଜା କରିଥାଏ। ଭଗବାନ ପିତାମାତା ରୂପେ ଘରେ ରହିଥାନ୍ତି, ଯାହା ମଣିଷ ଜାଣି ମଧ୍ୟ ଅଜଣା ହୋଇଥାଏ। କଠିନ ଓ କଷ୍ଟ ରାସ୍ତାକୁ ଦେଖୁ ଦେଖୁ ଡରି ଯାଆନ୍ତୁ ନାହିଁ। ସବୁ କଠିନ ରାସ୍ତାର ଶେଷ ଏକ ସୁନ୍ଦର ସ୍ଥାନ ହୋଇଥାଏ। ସମାଜ ଆଜି ଏଭଳି ସ୍ଥିତିରେ ଅଛି ଯେ ଲୋକ ଭଲ ଅପେକ୍ଷା ଖରାପକୁ ସଙ୍ଗେ ସଙ୍ଗେ ଗ୍ରହଣ କରି ନେଉଛନ୍ତି। ସେଥିପାଇଁ ଭଲ କାମର ପ୍ରଚାର କମ୍ ଆଉ ଗୁଜରର ପ୍ରଚାର ଅଧିକ ହୋଇଥାଏ। ଯେଭଳି ଆଗରୁ କହିଥିଲି, ବାଲିରେ ପଡ଼ିଥିବା ଚିନିକୁ ପିମ୍ପୁଡ଼ି ହିଁ ଉଠାଇପାରେ, ହାତୀ ଉଠାଇପାରେ ନାହିଁ। ତେଣୁ ବଡ଼ ବଡ଼ କଥାଟିକୁ କୌଣସି କାମରେ ନ ଲଗାଇ ଏହି ଛୋଟିଆ ଛୋଟିଆ କଥା ଆପଣଙ୍କ ଜୀବନରେ ସୁନ୍ଦର ଓ ବଡ଼ ହେବାର ଆଶଙ୍କା ଦେଇପାରେ।